Hi friend, welcome to my mini vlogs. ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଆମର ଛାତ କାମ କେମିତି ହେଉଛି ସେ ଛୋଟ ଭିଡ଼ିଓରେ, ବଟ୍ ଏଟା ମୁଁ ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିଛି। ଦେଖ, ଆମ ଛାତର କାମ ଚାଲିଛି। ବର୍ତ୍ତମାନ ଭାଇବ୍ରେଟ୍ ମେସିନ୍ ବି ଚାଲିଛି। ବର୍ତ୍ତମାନ ଛାତର ଢଳେଇ କାମ ଚାଲିଛି, ଲେବର ମାନେ ଚାଲିଛନ୍ତି। ବଟ୍ ଯେତିକି ଲେବର ଆଗରୁ ଲାଗୁଥିଲେ, ଏବେ ସେତିକି ଲେବର ଲାଗୁନାହାନ୍ତି, କାହିଁକିନା ଏବେ ସାରା ମେସିନ୍, ବହୁତ ସାରା ମେସିନ୍ ହେଇଗଲାଣି, ଯେଉଁଥିରେ କି ଲିଫ୍ଟ ମେସିନ୍ ଏ ହଙ୍ଗା ହେଇଯିବାରୁ ଲୋକ 5 ଜଣରେ ଦେଖ ଛାତ କାମ କମ୍ପ୍ଲିଟ୍ ହେଇଯାଉଛି। ତଳେ ଯେତେ ଲେବର ଅଛନ୍ତି, ବଟ୍ ଉପରେ ମାତ୍ର 5 ଜଣ। କିନ୍ତୁ ସେତେବେଳେ ମୁଁ ଯେତେବେଳେ ପିଲାଟେ ଥିଲି, ଆମର ଯେତେବେଳେ ତଳ ଘର ଛାତ ପଡ଼ୁଥିଲା, ସେତେବେଳେ ବହୁତ ସାରା ଲୋକ ବୋହିକି ଆଣିକି ପକାଉଥିଲେ। ତଳେ ବହୁତ ସାରା ଲୋକ ଫେଣ୍ଟୁଥିଲେ। ମିନିମମ୍ 50 ଜଣ ଖଣ୍ଡେ ମାନେ ରହୁଥିଲେ, ଯେଉଁମାନେ କି କାମ କରିବା ପାଇଁ ଆସୁଥିଲେ। ବଟ୍ ଏବେ ବହୁତ କମ୍ ମିନିମାଇଜ୍ ହେଇଯାଇଛି। ଦେଖ, ଛାତ କାମ ବି ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେଇ ହେଇ ଆସିଲାଣି, ପୁରା କମ୍ପ୍ଲିଟ୍ ବି ହେଇଗଲାଣି। ଆଉ ଏଥିପାଇଁ ମୋତେ ବି ସମୟ ଦେବାକୁ ପଡ଼ିଲା ବହୁତ ଭଲସେ। ମିସ୍ତ୍ରୀ ଯିଏ ଭାଇ, ଭଲସେ ଛାତ କାମ କମ୍ପ୍ଲିଟ୍ ବି କଲେ। Thank you ସମସ୍ତଙ୍କୁ।